କିଛି ନାହିଁ ଖାଲିଟା ହେଲା ସେ ଗୁଟି ଗୁଡ଼ି ଅଛି ମୁଁ ସେଇଟା ତୁଳି କରି ରଖୁଛି ମାଇନା ଯାଇନି ଏ ଆମର ଛାଡ଼ ମୁଁ ସିଆଡ଼େ ଯାଉନି ଏଡ଼େ ତମର ତ ମୁଡ଼ୁ ଆଗ ହୁଏ ଆଉ କାହା ଫୁଲ ଅଛି କି ତାହିଁରେ ନା ଗଛର ଆଉ ପତ୍ର ହେଉଛି ନା ଫୁଲ ହେଉଛି ଯେ କରା କାଲି ଆଇଲେ ଛେଳି ସବୁ ଖାଇଦେଲା ପଳେଇ काय गोड फुटीची गुटी जुडी तर फुटीची तुराचे फुटीची